ଯାଜପୁର ଝରିଆଲର 64 ଯୋଗିନୀ ମନ୍ଦିର। ପୂଜା ପାଆନ୍ତି 6 ହାତ ବିଶିଷ୍ଟ ମହାଦେବ। ଛାତ ବିହୀନ 64 ଯୋଗିନୀ ମନ୍ଦିର ଦେଖିବାକୁ ଲୋକଙ୍କ ଭିଡ଼ ଜମେ। ସେହିପରି ହୀରାପୁରର 64 ଯୋଗିନୀ ମନ୍ଦିର ସର୍ବପ୍ରଥମ ତନ୍ତ୍ରପୀଠ ଭାବେ ପରିଚିତ। ମନ୍ଦିରର କେନ୍ଦ୍ରରେ ରହିଛନ୍ତି ମହାଦେବ ଅଷ୍ଟକୋଣୀ ଶିବଲିଙ୍ଗ। ଅଷ୍ଟଭୁଜା ମହାମାୟାଙ୍କ ସହ ଅବସ୍ଥାପିତ 64 ଯୋଗିନୀ ମୂର୍ତ୍ତି। ଏଇ ଆମ ଓଡ଼ିଶା ପୁରଠୁ ପଲ୍ଲୀ ଏ ମାଟିର ରହିଛି ନିଆରା ବାସ୍ନା। ଏ ପାଣି ପବନରେ ରହିଛି ନିଆରା ଆପଣାପଣ ଭଲ ପାଇବା। କଳା ସଂସ୍କୃତି କୀର୍ତ୍ତିରାଜି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା। ଏଠାର ପର୍ବତ ଝରଣା ସ୍ୱଚ୍ଛ ସୁନ୍ଦର ପରିବେଶ ମନ କିଣିନିଏ। ବିଦେଶୀଙ୍କୁ ବି ଏ ମାଟି ଆପଣାର କରିନିଏ। ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜି ମଠ ମନ୍ଦିର ସ୍ମାରକ ବିସ୍ତୀର୍ଣ୍ଣ ବେଳାଭୂମି ବନ୍ୟ ଜୀବଜନ୍ତୁ ଏସବୁକୁ ନେଇ ବିଶ୍ୱ ପର୍ଯ୍ୟଟନରେ ଓଡ଼ିଶା ପାଇଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେଥିପାଇଁ ତ କହୁଛୁ ଅନନ୍ୟ ଆମ ଓଡ଼ିଶା। ଓଡ଼ିଶାର ଇତିହାସ ଅତ୍ୟନ୍ତ ପ୍ରାଚୀନ। ଏହି ଅତୀତକୁ ଆହୁରି ସୁନ୍ଦର କରୁଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ସ୍ମାରକୀ। କହିବାକୁ ଗଲେ ଏସବୁ ଗୋଟେ ଗୋଟେ ମୁକ ସାକ୍ଷୀ ଯେଉଁମାନେ ଦେଖିଛନ୍ତି ଆମ ଇତିହାସ। ସେ ମଧ୍ୟରୁ ଗୋଟିଏ ହେଉଛି ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର। ଓଡ଼ିଶାର 2 ଜାଗାରେ ରହିଛି 64 ଯୋଗିନୀ ମନ୍ଦିର। ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାରେ ରହିଛି ଏହି ମନ୍ଦିର। ତନ୍ତ୍ରପାଠ ଉପରେ ବିଶ୍ୱାସ ରଖୁଥିଲେ 64 ଯୋଗିନୀ ମନ୍ଦିର ଯିବାକୁ ଆପଣଙ୍କୁ ଭଲ ଲାଗିବ। ବଲାଙ୍ଗୀରରୁ 104 କିଲୋମିଟର ଦୂରରେ 2 ଗାଁ ରାଣୀପୁର ଓ ଝରିଆଲ। ଭାରତର ଅନ୍ୟ 3 ଯୋଗିନୀ ପୀଠ ପରି ରାଣୀପୁର ଝରିଆଲର 64 ଯୋଗିନୀ ପୀଠ ଛାତ ବିହୀନ ଓ ବୃତ୍ତାକାର। ଏଠାରେ ପୂଜା ପାଆନ୍ତି 6 ହାତ ବିଶିଷ୍ଟ ମହାଦେବ ଶିବ ଓ କାନ୍ଥ ଖୋପରେ ରହିଛି 64 ଯୋଗିନୀଙ୍କର ମୂର୍ତ୍ତି। ଏହାକୁ ସୋମତୀର୍ଥ ମଧ୍ୟ କୁହାଯାଏ। ସେହିପରି ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ରହିଛି ଆଉ ଏକ ତନ୍ତ୍ରପୀଠ 64 ଯୋଗିନୀ ମନ୍ଦିର। ପୁରାଣ ଅନୁସାରେ 51 ଶକ୍ତିପୀଠ ମଧ୍ୟରୁ ସର୍ବପ୍ରଥମ ତନ୍ତ୍ରପୀଠ ଭାବେ ରାଜଧାନୀ ହୀରାପୁରର 64 ଯୋଗିନୀ ମନ୍ଦିରର ରହିଛି ଅନେକ ମହତ୍ଵ। ମନ୍ଦିରରେ ରହିଛନ୍ତି ଅଷ୍ଟମାତୃକା ବା ଅଷ୍ଟଦୁର୍ଗା। ବ୍ରାହ୍ମଣୀ ବୈଷ୍ଣବୀ ମହେଶ୍ୱରୀ ଇନ୍ଦ୍ରାଣୀ କୁମାରୀ ବରାହୀ ଚାମୁଣ୍ଡା ଏବଂ ନରସିଂହ ପ୍ରତ୍ୟେକ ମୁଖ୍ୟ ଦେବୀଙ୍କର ରହିଛନ୍ତି 8 ସେବାୟତ ବା ଯୋଗିନୀ। ସମସ୍ତ ଯୋଗିନୀକୁ ଏକତ୍ରିତ କରି ମନ୍ଦିରର ନାମ ରଖାଯାଇଛି 64 ଯୋଗିନୀ। ଖାଲି ଏତିକି ନୁହେଁ, ମନ୍ଦିରର କେନ୍ଦ୍ରରେ ରହିଛନ୍ତି ମହାଦେବ ଅଷ୍ଟକୋଣୀ ଶିବଲିଙ୍ଗ। ପୀଠ ସମ୍ମୁଖରେ ରହିଛି ଏକ ପୁଷ୍କରିଣୀ ଯାହା ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ସବୁଜ ରଙ୍ଗର ପାଣିର ଏହି ପୁଷ୍କରିଣୀରେ ମଝାମଝିରେ ରହିଛି ଦୀପଦାଣ୍ଡି। ସେହି ବାଟ ଦେଇ ଚାଲି ଯାଉଥିଲେ ଯାହାକୁ ଦେଖିବାକୁ ଆପଣ ଘଡ଼ିଏ ଅଟକିଯିବେ। ଏହି ମନ୍ଦିରର ଇତିହାସ ବି ଭାରି ସୁନ୍ଦର। ଭୌମ୍ୟବଂଶୀୟ ସାନ୍ତା ନାମକ ଜଣେ ରାଜା ନିଜ ରାଣୀ ହୀରାବତୀଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ ହୀରାପୁର ରଖିଥିଲେ। ରାଣୀ ହୀରାବତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 64 ଯୋଗିନୀ ପୀଠ ସ୍ଥାପିତ ହୋଇଥିଲା। ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ଶୈଳୀରୁ ଏହା 9ମ ଶତାବ୍ଦୀରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ଏହା ଏକ ଶକ୍ତିପୀଠ ହୋଇଥିବାରୁ ତନ୍ତ୍ର ସାଧନା ପାଇଁ ସାଧକମାନେ ଏଠାକୁ ଆସୁଥିବା ଲୋକକଥା ରହିଛି। ପୀଠର କେନ୍ଦ୍ରସ୍ଥଳରେ ଅଷ୍ଟଭୁଜା ମହାମାୟାଙ୍କ ସହ 64 ଯୋଗିନୀ ମୂର୍ତ୍ତି ଅବସ୍ଥାପିତ। ମନ୍ଦିର କାନ୍ଥରେ ଏହି ଯୋଗିନୀମାନେ ନିଜ ବାହନଙ୍କ ସହ ବିଭିନ୍ନ ଠାଣିରେ ବିରାଜିତ ଥିବାର ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।